ପାହାଡ଼ି ଇଲାକାର ଅଭିଶପ୍ତ ଗାଁ ଏମ୍ପିଭି 16 ମାଲକାନଗିରି କାଲିମେଳା ଭେଞ୍ଜାକି ୱାଡା ପଞ୍ଚାୟତର ଏହି ଗାଁ ବିକାଶଠାରୁ ବହୁତ ଦୂରରେ। ବିକାଶର ବାଟ ଖୋଜି ଖୋଜି ଘଞ୍ଚ ଜଙ୍ଗଲ ଭିତରେ ହଜିଯାଇଛି ଏହି ଗାଁ। ଅଞ୍ଚଳବାସୀଙ୍କ ଦୁଃଖ ଗାଁ ଦେଇ ବହିଯାଇଥିବା ଏହି ତାଟିଗୁଡ଼ା କଙ୍ଗାରୁ କୁଣ୍ଡା ନାଳ। ବର୍ଷା ଦିନ ଆସିଲେ ଏହା ନାଳର ପାଣି ଗାଁ ଭିତରକୁ ପଶିଆସେ, ଫଳରେ ଲୋକଙ୍କ ଘରଦ୍ୱାର ଓ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥାଏ। ଗାଁର 35 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରତି ବର୍ଷ ଏହିଭଳି ଘଟଣା ଦେଖିବାକୁ ମିଳିଥାଏ। ଖାଲି ଏତିକି ନୁହେଁ, ଗାଁକୁ ଭଲ ରାସ୍ତା ବି ନାହିଁ। ସେହିପରି ସରକାରୀ ସୁବିଧା ଏମାନଙ୍କ ପାଇଁ ସାତ ସପନ। ଜୀବନ ଜୀବିକା ଲାଗି କୃଷି ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳନ୍ତି। ଆମର ଟାଟିଗୁଡ଼ା ଆଉ କାକଗୁଣ୍ଡାରେ ଯେ ନାଲଟା ଅଛି, ସେ ନାଲଟା ପାଖରେ ଆମର ଗାଁ ବସିଛି। ସଦାବେଳେ ବର୍ଷକୁ ବର୍ଷ ଆମେ ପାଣିରେ ବୁଡ଼ି ଯାଉଛି। ଆଉ ଏବେ ଆମ ରାସ୍ତାଘାଟ ସବୁ କିଛି ହେଇନି 24 ବର୍ଷ ପର୍ଯ୍ୟନ୍ତ। ଆହୁରି ଘରଦ୍ୱାର ଆଜ୍ଞା, ସେ ଇନ୍ଦିରାବାସ ଆମ ଗାଁରେ କେତେ ଅଧିକାଂଶ ଲୋକର ଘର କଞ୍ଚା ଘର ଅଛି, ଆମର ପାକା ଘର ହୋଇନି। ଆହୁରି ସ୍କୁଲଟା ଆମର ସେ 3 ବର୍ଷ ପାଇଁ ସେ ବନ୍ଦ କରିଦେଲା। ଆହୁରି ଆମର ଗାଁର ପିଲାମାନେ ସବୁ 20 ନମ୍ବର ଯାଇକରି ସବୁ ପାଠ ପଢ଼ୁଛନ୍ତି। ଆମର ଜଙ୍ଗଲ ବାଟ ରାସ୍ତା, ସେ ବହୁତ ଅସୁବିଧା ପାଇଁ ଆମେ ଭୋଗୁଛି। ଟିକେ ବର୍ଷା ହେଲେ ବି ଆମର ଗାଁଟା ପୁରା ବୁଡ଼ି ଯାଉଛି ସବୁବେଳେ। ଆମର ଯେମିତି ସରକାର ଯେମିତି ହେଲେ ବି ଆମକୁ ଗୋଟେ ନୂଆ ଜାଗାରେ ମାନେ ଉଚ୍ଚ ଜାଗାରେ ସିଫ୍ଟ କରୁ। ଆଉ ଆମର ଏତେ ବର୍ଷ ହେଉଛି ସରକାର ଚଲାଉଛି, ଆମର ଗୋଟେ ରାସ୍ତା ବି ନାହିଁ, ଗୋଟେ ଚିଚି ରୋଡ଼ ନାହିଁ ଆମର ଆମର ଗାଁରେ, ଏମିତି ଅସୁବିଧା। ଆଉ ସ୍କୁଲ ତ ଇଏ କରୋନା ପରେ ସ୍କୁଲ ଆମର ଉଠାଇ ନେଇଯାଇଛି। ପାଞ୍ଚ ବର୍ଷ ମାନେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରିନାହିଁ। ଆମର ଗାଁ ସାଇଡ଼ରେ ଗୋଟେ ବଡ଼ ମାନେ ପାହାଡ଼ ଅଛି, ପାହାଡ଼ ପାଇଁ ମାନେ ବହୁତ ଅସୁବିଧା, ଡର ଲାଗୁଛି ଛୋଟ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ। ଗାଁର ସମସ୍ୟା ବୋଲେ ରୋଡ଼ ଘାଟ କିଛି ନାହାନ୍ତି, ସ୍କୁଲ 3 ବର୍ଷ ଯାଇଛି, ସ୍କୁଲ ବନ୍ଦ କରି ଦେଇଯାଇଛି। ଆଉ ଆମର ଗାଁ ସାଇଡ଼ରେ ଗୋଟେ ନାଳ ଯାଇଛି, ସେ ନାଳଟା ପାଣି ବସର ବସର ବଢ଼ି ଯାଉଛି। ହେଲେ ଆମ ସରକାରକୁ ଅନୁରୋଧ କରୁଛନ୍ତି, ଆମେ ଟିକେ ଦୟାକରି ଉପରେ ଟିକେ ଜାଗା ଦେବା ପାଇଁ ଟିକେ ବ୍ୟବସ୍ଥା କରୁ। ସଞ୍ଜ ନଇଲେ ମାନଚିତ୍ରରୁ ଲିଭିଯାଏ ଏହି ଗାଁ। ଗାଁରେ ଥିବା ବିଦ୍ୟାଳୟର ଦୀର୍ଘ ଦିନ ହେବ ବନ୍ଦ କରି ଦିଆଯାଇଛି। ପିଲାମାନେ ଏହି ବିପଦପୂର୍ଣ୍ଣ ଚଲାପଥରେ 3 କିଲୋମିଟର ଅନ୍ୟ ଏକ ଗାଁର ବିଦ୍ୟାଳୟକୁ ଯିବାକୁ ପଡ଼ୁଛି। ସେପଟେ ସମସ୍ୟା ନେଇ ସାଂସଦ ବଳଭଦ୍ର ମାଝୀଙ୍କୁ ଅବଗତ କରାଇଥିଲେ ଗ୍ରାମବାସୀ। ପ୍ରଶାସନ ସହିତ ଆଲୋଚନା କରି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଭିତରେ ଆଜ୍ଞା ଆମର ରାସ୍ତାଘାଟ ସ୍କୁଲ ନାହାନ୍ତି, ଆମେ ବହୁତ ମୁସ୍କିଲରେ ପଡ଼ିଯାଇଛି। ଆଜି ଦୀର୍ଘ କେତେ ବର୍ଷ ହେଲାନି ଆମର ରୋଡ଼ ଏବେ ପର୍ଯ୍ୟନ୍ତ ହେଇନି, ସେଥିପାଇଁ ଆମେ କହୁଛନ୍ତି ଆମର ରୋଡ଼ କେମିତି ହେବ ସେମିତି ଟିକେ ବ୍ୟବସ୍ଥା କରନ୍ତୁ ଗଭର୍ଣ୍ଣମେଣ୍ଟର। ଲୋକମାନେ ବୁଢ଼ା ବୁଢ଼ୀମାନଙ୍କୁ ସେମାନଙ୍କ ଭାତିଆ ସେମାନେ ପାଏନି, ସିଏ ଏବେଠାରୁ ବହୁତ ଲୋକମାନେ ଆସିକିନା ଦେବୀ ଦେବୀ କହିକିନା ଦେବେ କହୁଛନ୍ତି, ଏବେ ପର୍ଯ୍ୟନ୍ତ ମିଳିନାହାନ୍ତି, ସେଥିପାଇଁ ଆମେ ବହୁତ ମୁସ୍କିଲରେ ଅଛନ୍ତି। ବି 16 ଯାହା ଅବସ୍ଥା ଅଛି ବର୍ତ୍ତମାନ ଦେଖନ୍ତୁ, ଏଇଠି ଭଲି ଗୋଟେ ରାସ୍ତା ବି ହେଇନାହିଁ, ଏବଂ ଯେଉଁ ସ୍କୁଲ ଥିଲା ପ୍ରାଇମେରୀ ସ୍କୁଲ ତାକୁ ବନ୍ଦ କରିଦେଇଛନ୍ତି ବିଗତ ସରକାର। ଗାଁବାଲାଙ୍କର ଅଭିଯୋଗ ହେଉଛି ଯେ ପାଖରେ ଯେଉଁ MPV 20 ସ୍କୁଲ ଅଛି ସେଇଟା ଏଠୁ ଯିବା ପାଇଁ 3 କିଲୋମିଟର ଦୂର ହେଉଛି। ତା ସ୍କୁଲର ମଧ୍ୟ ଏମିତି ଆଉ ଥରେ ଚାଲୁ ହୋଇପାରିବ ତାର ମଧ୍ୟ ଦାବି କରୁଛନ୍ତି, ଯେଉଁଟା ମଧ୍ୟ ଯୁକ୍ତିଯୁକ୍ତ ଲାଗୁଛି। ପ୍ରତି ଗୋଟେ କିଲୋମିଟର ଗୋଟେ ଗୋଟେ ସ୍କୁଲ ହେବା କଥା, ଏବଂ ଗାଁବାଲାଙ୍କର ଯେମିତି ସହମତ ଅଛି, ବର୍ତ୍ତମାନ RI ଥିଲେ, PO ଥିଲେ, ସରପଞ୍ଚ ଥିଲେ, ସମସ୍ତେ ଉଚ୍ଚ ଜାଗାକୁ ପୁନର୍ବାସ ପାଇଁ ସମସ୍ତେ ରାଜି ହୋଇଛନ୍ତି। କିନ୍ତୁ ତାଙ୍କୁ ଲିଖିତ ଭାବରେ ଗୋଟେ ଗାଁବାଲା ମିଟିଂ କରି ଗୋଟେ ରେଜୋଲ୍ୟୁସନ୍ ପାସ୍ କରିକି କଲେକ୍ଟର ପଠାନ୍ତୁ, ନୂଆ ଜାଗାରେ ଆମେ ନିଶ୍ଚିତ ଭାବରେ ଜାଗା ଦେବା ପାଇଁ ଆମେ ବ୍ୟବସ୍ଥା କରିବା। ପୂର୍ବ ସରକାରରେ ବିକାଶ ନାଁରେ ମିଳିଛି କେବଳ ମିଛ ପ୍ରତିଶ୍ରୁତି, ତେବେ ନୂତନ ସରକାର ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି ଏହି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।